ଓଡ଼ିଆ ସିନେ ତାରକା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି ପିଣ୍ଟୁ ନନ୍ଦ। ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା, ତେବେ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ନେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଚିକିତ୍ସା ପାଇଁ 50 ଲକ୍ଷ ଟଙ୍କାର ଅର୍ଥ ଆବଶ୍ୟକ ଥିବାବେଳେ ସହାୟତା ପାଇଁ ଅନୁରୋଧ କରିଛନ୍ତି ପରିବାର। ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଛନ୍ତି ପିଣ୍ଟୁ ନନ୍ଦ। କମେଡ଼ିଠୁ ନେଇ ଭିଲେନ୍ ରୋଲ୍ରେ ଚମତ୍କାର ଅଭିନୟ କରିଛନ୍ତି ପିଣ୍ଟୁ। ତାପାଇଁ ବର୍ତ୍ତମାନ ଡୋନର ଯଦି ନ ମିଳିବେ, ମୁଁ କହିକି ଆଇଛି, ମୁଁ ନିଜେ ଗୋଟାଏ ମୁଁ ଦାନ କରିବି କହିକି ଆଇଲି ଏବେ ପିଣ୍ଟୁକୁ ଆଉ ତାଙ୍କ ବଡ଼ ଭାଇଙ୍କି ବି। କିନ୍ତୁ ଏତିକି କହିବି ଯେ ପିଣ୍ଟୁ ନନ୍ଦ ପାଇଁ ଯେତିକି ପାରିବି ମୋ ଗାଁର ଭାଇ ମୋ ଏକାଠି ଆମେ ବଡ଼ ହେଇଛୁ ଜଗତସିଂହପୁର କୋର୍ଟ ଛକ ବଡ଼ ବଜାରରେ, ମୁଁ ତା ପାଇଁ ମୁଁ ଯେତିକି ସମୟ ଦେବା କଥା ଦେବି। ଏବଂ ତମେ ଏଇ ମିଡ଼ିଆ ମାଧ୍ୟମରେ QR କୋଡ଼ ଦିଅନ୍ତୁ ତାଙ୍କ ବଡ଼ ଭାଇ ଅଭିରାମ ନନ୍ଦର, ଲୋକ ପଇସା ପଠାନ୍ତୁ ଏଇ QR କୋଡ଼ରେ ତାଙ୍କ ବଡ଼ ଭାଇଙ୍କ ଇଏରେ, ପିଣ୍ଟୁ ଯାହା କହିଲେ ମୋତେ। ମୁଁ ଏ ଭିଡ଼ିଓଟି ଆପଣଙ୍କୁ ଦେଉଛି ଏବଂ ଅର୍ଘସ ନ୍ୟୁଜ୍ ଜରିଆରେ ଏତିକି କହିବି ଯେ ଆପଣ ଉଦ୍ୟମ କରନ୍ତୁ କେମିତି ଗୋଟେ କଳାକାର, କାରଣ ମୁଁ ରାଇମନ୍ ମରିବା ଦେଖିଲି, ମିହିର ଦାସ ମରିବା ଦେଖିଲି, ମୁଁ ତାଙ୍କ ସାଙ୍ଗରେ ବଡ଼ ହେଇଛି। ପିଣ୍ଟୁ ନନ୍ଦଙ୍କ ଅବସ୍ଥା ବହୁତ ଭଲ ନାହିଁ, ଲିଭର ଟ୍ରାନ୍ସପ୍ଲାଣ୍ଟ ନହେଲେ ତାଙ୍କ ଅବସ୍ଥା ବହୁତ ଖରାପ ହେବ ବୋଲି ଡକ୍ଟର ଯାହା ରିପୋର୍ଟରେ ଦେଇଛନ୍ତି ଏବଂ ରିପୋର୍ଟରେ ଲେଖା ଅଛି ଇଟ୍ ନିଡ଼୍ସ ଲିଭର ଟ୍ରାନ୍ସପ୍ଲାଣ୍ଟ। ତେଣୁ କଷ୍ଟର କଥା ଯେ ଲିଭର ପାଇଁ ସିଏ ଯେଉଁ ସଂଘର୍ଷ ଏବଂ ଲିଭର ଖରାପ ହୋଇଯାଇଛି, ସେଥିପାଇଁ 50 ଲକ୍ଷରୁ 60 ଲକ୍ଷ ଟଙ୍କା ଦରକାର, ପ୍ଲସ୍ ଲିଭର ଡୋନର ମଧ୍ୟ ଦରକାର ଏବଂ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ଯେଉଁଠିକି ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାର ବ୍ୟବସ୍ଥା ମଧ୍ୟ ହୋଇପାରିବ ସେ କଥା ମଧ୍ୟ ଦରକାର। ତେଣୁ କାଲି ଆମର ଏକ୍ଜିକ୍ୟୁଟିଭ୍ ମିଟିଂ ଅଛି, ସେଠି ଡିସାଇଡ୍ ହେବ ଯେ ଆମେମାନେ କ'ଣ କରିପାରିବା। ନିଶ୍ଚିତ ଭାବରେ ପିଣ୍ଟୁ ନନ୍ଦ ଗୋଟେ ଭର୍ସାଟାଇଲ୍ ଆକ୍ଟର, ଦୁଃଖଠୁ ଆରମ୍ଭ କରି ସୁଖ ପର୍ଯ୍ୟନ୍ତ, ନେଗେଟିଭ୍ଠୁ ଆରମ୍ଭ କରି ପଜିଟିଭ୍ ପର୍ଯ୍ୟନ୍ତ ସବୁ ଚରିତ୍ରରେ ସେ ଫିଟ୍ ହୋଇଯାଆନ୍ତି। ସେମିତି କଳାକାର ନିଶ୍ଚିତ ଭାବରେ ବଞ୍ଚିକି ରହିବା ଦରକାର ଏବଂ ସରକାରଙ୍କର ଡ୍ୟୁଟି ଯେ ଏମିତି ଜଣେ କଳାକାରକୁ କିପରି ଭାବରେ ସେ ବଞ୍ଚିବେ ତାର ବ୍ୟବସ୍ଥା କରିବା କଥା। ସମୟ ସ୍ରୋତରେ ଭାସି ଚାଲିଯିବ, କେତେବେଳେ ସୁଖ ସମ୍ପଦ ତ କେତେବେଳେ ଦୁଃଖଦାୟକ। ଜୀବନର ଗତିପଥକୁ ଜାଣିବା ପାଇଁ ମୋ ସହିତ ଦେଖନ୍ତୁ ଆମର ଲାଇଭ୍ ପ୍ରୋଗ୍ରାମ ସମୟ ଚକ୍ର।